ଏମାନେ ପିସି ଲାଞ୍ଚ କାରବାରରେ ଆଜି ନବୀନ ବାବୁ ମଣିଷ ଜୀବନକୁ ମୂଲ୍ୟହୀନ କରିଦେଇଛନ୍ତି। ଆଜି ତାଙ୍କ ପାଇଁ ମଣିଷ ଜୀବନ କିଛି ନୁହେଁ। ଯେ ଅଗ୍ନିଶମ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଭାଗରେ ଅଛନ୍ତି, ସେ ମଧ୍ୟ ଚୁପ୍। ତାଙ୍କ ବିଭାଗର ଅଫିସରମାନେ ଚୁପ୍। ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଯିଏ ବିଭାଗରେ ଅଛନ୍ତି, ଶ୍ରମିକମାନେ କେତେ କାର୍ଯ୍ୟ କରୁଥିଲେ, କେତେ ସେଫ୍ଟି ଅଛି ତାଙ୍କ ଜୀବନ, କେତେ ବିପଦ। ଶ୍ରମ ମନ୍ତ୍ରୀ ବିଭାଗ ଅଛନ୍ତି ସୁଶାନ୍ତ ସିଂ, ସେ ବି ନିରବ। ଦୁଇଟି ମନ୍ତ୍ରୀଙ୍କ ବିଭାଗ ଥାଇ ମଧ୍ୟ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ହେଉନାହିଁ, କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ତା ଆଜି ସାଧାରଣ ଲୋକ ଆଗରେ ପ୍ରଶ୍ନବାଜି ସୃଷ୍ଟି ହୋଇଛି। ଆଜିର ପ୍ରେସ୍ ବାର୍ତ୍ତାର ମୁଖ୍ୟ କାରଣ ହେଉଛି ଆମ ରାଜ୍ୟରେ ନବୀନ ସରକାର ସମୟରେ କେଉଁଭଳି ଭାବରେ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ସରକାର ନିୟମ କରୁଛନ୍ତି ସେ ନିୟମକୁ ଖୁଲମ ଖୁଲା ଭାବରେ ଉଲ୍ଲଂଘନ କରାଯାଉଛି, ଏବଂ ପିସି ଏବଂ ଟଙ୍କା ପାଇଁ ସାଧାରଣ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଏବଂ ନିଶା କାରବାରକୁ ପ୍ରୋତ୍ସାହନ ଦିଆଯାଉଛି, ଏହାର ଜ୍ୱଳନ୍ତ ଉଦାହରଣ ଛିଡ଼ା ହୋଇଛି ସମ୍ବଲପୁରର ଗୁଟ୍କା ଫ୍ୟାକ୍ଟ୍ରି ନିଆଳିବା ଘଟଣା। ଆପଣମାନେ ସମସ୍ତେ ଜାଣିଥିବେ, ସାତ ଆଠ ଦିନ ପୂର୍ବରୁ ସମ୍ବଲପୁରରେ ଗୋଟେ ବେଆଇନ ଗୁଟ୍କା ଫ୍ୟାକ୍ଟ୍ରିରେ ନିଆଁ ଲାଗି 27 ଜଣ ଶ୍ରମିକ ଆହତ ହେଲେ, ତା ମଧ୍ୟରୁ 2 ଜଣ ମୃତ୍ୟୁବରଣ କରିସାରିଲେଣି ଏବଂ 9 ଜଣ ଜୀବନ ବଞ୍ଚାଇବା ସଂଘର୍ଷ କରୁଛନ୍ତି। ନିଶ୍ଚିତ ଘଟଣା ବହୁତ ବଡ଼ ଘଟଣା। ଏ ଘଟଣା ଘଟିଛି ସମ୍ବଲପୁରରୁ ଝାରସୁଗୁଡ଼ା ଯିବା ରାସ୍ତା କଡ଼ରେ ପରଧୁଆପଲ୍ଲୀରେ କେପି ସୁଗନ୍ଧ ବୋଲି ପ୍ରାଇଭେଟ ଲିମିଟେଡ଼ କମ୍ପାନୀ, ଯାହାର କୌଣସି ନିୟମ ପାଳି ନାହିଁ କି କୌଣସି ନିୟମକୁ ପାଳନ କରିନାହାନ୍ତି, ଏବଂ ମଧୁବନ ସଫଲ ଗୁଟ୍କା ଫ୍ୟାକ୍ଟ୍ରି ଅବାଧରେ ଏଟା ଚଲେଇଥିଲେ, ଏହାର ସୁରକ୍ଷା ପାଇଁ ନବୀନ ବାବୁଙ୍କ ପ୍ରଶାସନ ତା ସୁରକ୍ଷା ଦାୟିତ୍ୱରେ ଥିଲେ। କିନ୍ତୁ ଦୁଃଖର ବିଷୟ ମୁଁ କହିବି, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ ଚିଠି ସଂଖ୍ୟା 367 3/1/2013 ଅନୁଯାୟୀ ରାଜ୍ୟରେ 2013 ମସିହାରୁ ଗୁଟ୍କା ଉତ୍ପାଦନ ଏବଂ ବିକ୍ରିକୁ ନିଷେଧ କରାଯାଇଛି, ଏବଂ ଖାଦ୍ୟ ସୁରକ୍ଷା ସାଧାରଣ ଆଇନ 2011 ଅନୁଯାୟୀ ଗୁଟ୍କା ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଏବଂ 2013 ମସିହା ସଂଶୋଧନ କରି ଯେଉଁମାନେ ଗୁଟ୍କା ବ୍ୟବହାର କରିବା ଗୁଟ୍କାକୁ ନିଷେଧ କରାହେଲା, ଏବଂ ଗୁଟ୍କା ବିକିବା ଏବଂ ଉତ୍ପାଦନ କରିବା ଗୋଟେ ଇଲିଗାଲ ବୋଲି ସରକାର ଘୋଷଣା କଲେ, ନିଜର ସ୍ୱଚ୍ଛ ଭାବମୂର୍ତ୍ତି ମୁଖ୍ୟମନ୍ତ୍ରୀ ଦେଖାଇଲେ ଗୁଟ୍କା ବ୍ୟାନ୍ କଲା ପରେ। ଯେଉଁ ଭାବମୂର୍ତ୍ତି ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଇଲେ, ଆଜି ଆପଣମାନେ କୁହନ୍ତୁ, ଯେଉଁ ଘଟଣା ସମ୍ବଲପୁରରେ ଘଟିଯାଇଛି, ସ୍ଥାନୀୟ ବାସିନ୍ଦା ବାରମ୍ବାର ଯାଇ ଜିଲ୍ଲା ପ୍ରଶାସନ ଆଗରେ ଅଭିଯୋଗ କରିକି ଆସିଛନ୍ତି, ସ୍ଥାନୀୟ ନେତାମାନଙ୍କର ପାଖରେ ଅଭିଯୋଗ ଶୁଣାଇଛନ୍ତି, ସମସ୍ତେ ଜାଣିଛନ୍ତି 8 ବର୍ଷ ହେଲା ସେଠି ବେଆଇନ ଭାବରେ ଗୁଟ୍କା କାରଖାନା ଚାଲିଛି, ଫ୍ୟାକ୍ଟ୍ରି ଚାଲିଛି, ଯାହାର ଫାୟାର ସେଫ୍ଟି ନାହିଁ, ଅଗ୍ନିଶମ ବିଭାଗର ପରମିସନ ନାହିଁ, ପ୍ରଦୂଷଣ ବିଭାଗର ପରମିସନ ନାହିଁ, ସେଠାକାର ଯେଉଁ ହେଭି ଆକାରରେ କେମିକାଲ ସେଥିରେ ୟୁଜ୍ କରୁଥିଲେ, କେମିକାଲ ଦ୍ୱାରା ବିଭିନ୍ନ ପ୍ରକାର ଚର୍ମ ରୋଗ, ବିଭିନ୍ନ ରୋଗ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଏବଂ ଯେଉଁ ଆକାରରେ ସେଟାକୁ ବନ୍ଦ କରିକି ବାହାରକୁ ଯେଉଁ ବାୟୁ ଯିବା ଆସିବା ନ କରିପାରିବା ତା ସୁବିଧା ମଧ୍ୟ ନାହିଁ। ଏ ଘଟଣା ଆଜିର ଘଟଣା ନୁହେଁ, ୟା ପୂର୍ବରୁ ଆପଣମାନେ ଜାଣିଥିବେ ଏଇଭଳି ଭାବରେ ପ୍ରଶାସନିକର ତ୍ରୁଟି ଯୋଗୁଁ, ସରକାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଭୁବନେଶ୍ୱରରେ ଗୋଟେ ଘରୋଇ ହସ୍ପିଟାଲରେ ବି ନିଆଁ ଲାଗିଥିଲା। ନିଆଁ ଲାଗିଲା ପରେ ବହୁତ ଜଣ ମୃତ୍ୟୁବରଣ କରିଥିଲେ,
ଏବଂ ତାଙ୍କ ମାଲିକ ଆରେଷ୍ଟ ହେଇକି ଜେଲ୍ ଯାଇଥିଲେ ଏବଂ ସେ ବିଭାଗର ଯେଉଁ ମନ୍ତ୍ରୀ ଥିଲେ ଅତୁଲ ସବ୍ୟସାଚୀ ସେ ବହିଷ୍କାର ମନ୍ତ୍ରୀ ପଦରୁ ବାହାରି ମଧ୍ୟ ଥିଲେ। ଆଜି ଏଭଳି ଗୋଟେ ଘଟଣା ଘଟିଯାଇଛି ଯେଉଁ ଘଟଣାରେ ସରକାର ଜାଣିଛନ୍ତି ସେଠି ବେଆଇନ ଗୁଟ୍ଖା ଫ୍ୟାକ୍ଟ୍ରି ଚାଲିଛି ଯାହାର ଫାୟାର ସେଫ୍ଟି ନାହିଁ, ସରକାରର କୌଣସି ନିୟମକୁ ପାଳନ କରୁନାହାନ୍ତି ସେ ଫ୍ୟାକ୍ଟ୍ରି ଜାଣି ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ ଚୁପ। ସେ ଘଟଣାରେ ଦୁଇ ଦୁଇଟା ମନ୍ତ୍ରୀର ବିଭାଗରେ ଯାଉଛି, ମନ୍ତ୍ରୀ ଚୁପ, ବିଭାଗର ଅଫିସର ଚୁପ, ସ୍ଥାନୀୟ ପ୍ରଶାସନ ଚୁପ, ସରକାର ମଧ୍ୟ ଚୁପ। ଆପଣମାନେ ଜାଣିଥିବେ ମୋ ସରକାର ଯୋଜନାରେ ଯେତେବେଳେ ଯେଉଁଠି ଇଲିଗାଲ କେଉଁଠି କାମ ହୁଏ, କେଉଁଠି ବେଆଇନ କାମ ହୁଏ, ପୋଲିସ ପ୍ରଶାସନ ନିଜ ଇଚ୍ଛାରେ ଯାଇ ସେଠି କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଏହାକୁ ମୋ ସରକାର ବୋଲି ସେମାନେ କହୁଛନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କଲା ପରେ କ'ଣ ପାଇଁ ଆଜି ଯାଇ ସେମାନେ ଯାଇକି ସେ ପଶି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ବନ୍ଦ କରିନାହାନ୍ତି, ଯେଉଁ ନିୟମବାଳୀ ମାନିନଥିଲେ କାହିଁକି ସେଠି ମାନେ ପହଞ୍ଚିନାହାନ୍ତି, ଯେଉଁଥିପାଇଁ ଆଜି ନିରୀହ ଗରିବ ଶ୍ରମିକମାନଙ୍କର ଜୀବନ ଯାଇଛି। ଯଦି ଗରିବ ଶ୍ରମିକ ବୋଲି ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଗରିବ ଶ୍ରମିକ ବୋଲି ଆଜି ଯାଏଁ ଯେଉଁ ସେ ମାଲିକ ବୈଭବ ପାଣ୍ଡେ ତାକୁ ଆରେଷ୍ଟ କରାଗଲା ନାହିଁ, ଏବଂ ସେ ଯେଉଁମାନେ ମନ୍ତ୍ରୀମାନେ ଏ ବିଭାଗରେ ଅଛନ୍ତି ସେ ତାଙ୍କର ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି। କେଉଁମାନେ ମନ୍ତ୍ରୀ ବିଭାଗରେ ଅଛନ୍ତି, ଯେ ଅଗ୍ନିଶମ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଭାଗରେ ଅଛନ୍ତି, ସେ ମଧ୍ୟ ଚୁପ୍, ତାଙ୍କ ବିଭାଗର ଅଫିସରମାନେ ଚୁପ୍। ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଯିଏ ବିଭାଗରେ ଅଛନ୍ତି, ଶ୍ରମିକମାନେ କେତେ କାର୍ଯ୍ୟ କରୁଥିଲେ, କେତେ ସେଫ୍ଟି ଅଛି ତାଙ୍କ ଜୀବନ, କେତେ ବିପଦ, ଶ୍ରମ ମନ୍ତ୍ରୀ ବିଭାଗ ଅଛନ୍ତି ସୁଶାନ୍ତ ସିଂ, ସେ ବି ନିରବ। ଦୁଇ ଦୁଇ ମନ୍ତ୍ରୀଙ୍କ ବିଭାଗ ଥାଇ ମଧ୍ୟ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ହେଉନାହିଁ, କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ତାହା ଆଜି ସାଧାରଣ ଲୋକ ଆଗରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେତେ ଚାନ୍ଦା ଆଦାୟ କରୁଛନ୍ତି ସେଠି, କେତେ ପଇସା ତୁମେ ଲାଞ୍ଚ ନେଇଛ, କେତେ ଟଙ୍କା କାରବାର ହୋଇଛି, ସେ ବେଆଇନ ଫ୍ୟାକ୍ଟ୍ରି ମାଲିକ ସହିତ କ'ଣ ମଧୁଚନ୍ଦ୍ରିକା ତୁମର ଅଛି, ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ନେଉନ, ଏଜେନ୍ସି ଆରେଷ୍ଟ ହୋଇନାହିଁ, ଯେଉଁମାନେ ଅଛନ୍ତି କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ତଦନ୍ତ ହେଉନାହିଁ, ଆଜି ସାଧାରଣ ଲୋକରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏଥିପାଇଁ ଆମେ ଆଜି ଦାବି କରୁଛୁ, ଏ କେବଳ ଗୋଟେ ଫ୍ୟାକ୍ଟ୍ରି ସମ୍ବଲପୁର କଥା ନୁହେଁ, ଏମାନେ ପିସି ଲାଞ୍ଚ କାରବାରରେ ଆଜି ନବୀନ ବାବୁ ମଣିଷ ଜୀବନକୁ ମୂଲ୍ୟାୟନ କରିଦେଇଛନ୍ତି। ଆଜି ତାଙ୍କ ପାଇଁ ମଣିଷ ଜୀବନ କିଛି ନୁହେଁ, ମଣିଷ ଜୀବନ ନବୀନ ସରକାରଙ୍କ ପିସି ପଇସା ଆଗରେ ମୂଲ୍ୟହୀନ, ଟଙ୍କା ପାଖରେ ସରକାରୀ ଆଇନର ମୂଲ୍ୟ କିଛି ନାହିଁ ବୋଲି ପ୍ରମାଣିତ କରିଦେଇଛନ୍ତି। କାରଣ ଓଡ଼ିଶାରେ ଶହେ ଶହେ ଏଭଳି ଭାବରେ ବେଆଇନ ଫ୍ୟାକ୍ଟ୍ରି ଅଛି, ବେଆଇନ ଶିଳ୍ପାନୁଷ୍ଠାନ ଅଛି, ଯେଉଁଠି ଏମାନେ କୌଣସି ସରକାରୀ ନିୟମକୁ ପାଳନ କରୁନାହାନ୍ତି, ଯାହାଦ୍ୱାରା ଦୁର୍ଘଟଣା ଘଟୁଛି, ନିରୀହ ଜୀବନ ମଣିଷର ଜୀବନ ଯାଉଛି, ମଣିଷ ଜୀବନ ହରାଉଛନ୍ତି। କିନ୍ତୁ ସରକାରକୁ ପଇସା ବଡ଼ ଦେଖାହେଉଛି, ମଣିଷର ଜୀବନ ଛୋଟ ଜଣାପଡ଼ୁଛି, ଏ ପଇସା ପାଇଁ କୌଣସି ସରକାରୀ ଆଇନକୁ ମାନୁନାହାନ୍ତି। ଏବଂ ଯେଉଁ ବିଭାଗ ଅନ୍ତରରେ ଏ ମନ୍ତ୍ରୀମାନେ ଅଛନ୍ତି, ୟା ପୂର୍ବରୁ ବି ତାଙ୍କ ପାଖରେ ମମିତା ମେହର ଘଟଣା ବି ତାଙ୍କ ଉପରେ ଅଭିଯୋଗ ଆସିଛି, ସାରା ଓଡ଼ିଶାରେ ନିଆଁ ଲାଗିଛି, ରାଜ୍ୟରେ ଗୋଟେ ତାଙ୍କ ଦାବି ପ୍ରସାର ମହିଳା ନ୍ୟାୟ ପାଇଁ ଆଜି ଯାଏଁ ଦିବ୍ୟଶଙ୍କର ମିଶ୍ରକୁ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଜି ବି ଏଇ ଯେଉଁ ଘଟଣା ଘଟିଛି, ସେ ବିଭାଗରେ ମନ୍ତ୍ରୀ ସିଏ, କାହିଁକି ସରକାର ଏ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ମନ୍ତ୍ରୀମାନଙ୍କ ବିଷୟରେ ଚୁପ୍ ରହୁଛନ୍ତି, ଆଜି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଆଜି କଂଗ୍ରେସ ତରଫରୁ ଆମେ ଦାବି କରିବୁ, ଓଡ଼ିଶାର ଯେକୌଣସି ଜାଗାରେ ଏ ବେଆଇନ ଫ୍ୟାକ୍ଟ୍ରି ଶିଳ୍ପାନୁଷ୍ଠାନ ଅଛି, ଯେଉଁଠି ସରକାର ନିୟମ ମାନୁନାହାନ୍ତି, ତାପରେ ଖୋଜି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଏ ଯେଉଁ ଘଟଣା ଘଟିଛି ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, ସେ ଅଫିସର ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତାଙ୍କ ମାଲିକକୁ ତୁରନ୍ତ ଆରେଷ୍ଟ କରାଯାଉ। ଭୈବ ପାଣ୍ଡେ ତାଙ୍କର ଯେଉଁ ମାଲିକ ଯିଏ ଏ ଘଟଣା ପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ 302 ଦଫା ଲଗାଇକି ତୁରନ୍ତ ତାକୁ ଆରେଷ୍ଟ କରି ଜେଲ୍ ପଠାଯାଉ। ଏବଂ ଯେଉଁ ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଏବଂ ଯେଉଁମାନେ ଆହତ ହୋଇକି ଚିକିତ୍ସିତ ହେଉଛନ୍ତି
ତାଙ୍କ ପରିବାର 5 ଲକ୍ଷ କ୍ଷତିପୂରଣ ଦିଆଯାଉ ଏବଂ ତୁରନ୍ତ ସେ ବେଆଇନ ଫ୍ୟାକ୍ଟ୍ରିକୁ ବନ୍ଦ କରାଯାଉ। କାରଣ ଆଜି ଯଦି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ପୁଣି ଏହିଭଳି ଭାବରେ ବେଆଇନ କାର୍ଯ୍ୟ ବଢ଼ି ବଢ଼ି ଚାଲିବ, ଫ୍ୟାକ୍ଟ୍ରି ବଢ଼ି ପାରିବ, ମଣିଷ ଜୀବନ ପଇସା ଆଗରେ ହାର ମାନିଯିବ। 2-3 ଦିନ ହେଲା ବାରମ୍ବାର ସମ୍ବଲପୁର ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଯେହେତୁ ସେମାନେ ଦୀର୍ଘଦିନ ହେଲା ଏ ଇସ୍ୟୁକୁ ନେଇକି ଅଭିଯୋଗ କରିକି ଆସୁଛନ୍ତି, ସେମାନେ ନିଜକୁ ବିପଦ ଅନୁଭବ କଲେ ଏବଂ ସେମାନେ ଯେଉଁମାନେ ଶ୍ରମିକ ଥିଲେ ତାଙ୍କ ପାଇଁ କିଛି ସ୍ୱାସ୍ଥ୍ୟର ସୁବିଧା ନଥିଲା, ସେମାନେ ଜୀବନ ବିପଦ ଥିଲା, ତାଙ୍କୁ ରୋଗ ହେଉଥିଲା ବୋଲି ସେ ଅଭିଯୋଗ କରୁଥିଲେ। ଏ ଘଟଣାକୁ 8-9 ଦିନ ବିତିଗଲାଣି, 9 ଦିନ ବିତିଲା ପରେ କ'ଣ ପାଇଁ ବୈଭବ ପାଣ୍ଡେକୁ ଆରେଷ୍ଟ କରାଯାଇନାହିଁ, କାହା ଚାପରେ ଆରେଷ୍ଟ କରାଯାଇନାହିଁ, ଆଜି ଯାଏଁ କ'ଣ ପାଇଁ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, କାହାକୁ ଅଛପା ଥିଲା କି ସରକାରଙ୍କ ଜାଣିନଥିଲେ 8 ବର୍ଷ ହେଲା ଗୋଟେ ବେଆଇନ କମ୍ପାନୀ ସେଠି ଫ୍ୟାକ୍ଟ୍ରି ଚାଲିଛି, ସବୁ ଜାଣତରେ ଚାଲିଛି, ଟଙ୍କା କାରବାର ପଇସା କାରବାର ଯୋଗୁଁ ଏ ବେପାର ବେଆଇନ ଭାବେ ଚାଲିଲା। ନିଶ୍ଚିତ ବୈଭବ ପାଣ୍ଡେଙ୍କ ସହିତ 2 ମନ୍ତ୍ରୀଙ୍କ ସମ୍ପର୍କ ଅଛି, ବୈଭବ ପାଣ୍ଡେଙ୍କ ସହିତ ସରକାରଙ୍କ ସମ୍ପୃକ୍ତି ଅଛି, ସମ୍ପୃକ୍ତି ଯୋଗୁଁ ଆଜି ଏ ଘଟଣା ଘଟିଲା, ନିରୀହ ଗରିବ ଶ୍ରମିକମାନେ ମୃତ୍ୟୁମୁଖରେ ପଡ଼ିଲେ।